ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହି ସ୍ୱାଧୀନତା ଦିବସକୁ ଖୁସି ଭାବରେ ପାଳନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଆଜିମାବାଦ ଅଞ୍ଚଳର କିଛି ଯୁବକମାନେ, ଯେଉଁ ଆଜି 75ତମ ସ୍ୱାଧୀନତା ଦିବସ ସେ କିଭଳି ଭାବରେ ପାଳନ କରୁଛନ୍ତି ତାଙ୍କର ମତାମତ ନେବା। ଆଜ୍ଞା, ଆଜି ଆପଣ ଏଇ ଯେଉଁ ଦିବସକୁ କିଭଳି ଭାବରେ ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି ଆଜିକା ଦିନରେ? ଆଜିକା ଦିନରେ ଦେଶ ଆମର ସ୍ୱାଧୀନ ହୋଇଥିଲା। ଆଜି 75ତମ ସ୍ୱାଧୀନତା ଦିବସରେ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଛୋଟ ବଡ଼ ସମସ୍ତେ ଖୁସି ମନାଉଛନ୍ତି, ତ ଆମେ ବି ସେହି ଅବସରରେ ଖୁସି ବନେଇଲୁ ଆଉ ଆମେ ବହୁତ ଖୁସି ଅଛୁ ଆଉ ଆଗକୁ ବି ଏମିତି ପାଳନ କରିଚାଲିଥିବୁ। ତେବେ ଯେଉଁ କଥା କହୁଥିଲେ କି ସମସ୍ତେ ଖୁସି ମୁକ୍ତ ହେଉଛନ୍ତି, ତେବେ ଆପଣଙ୍କ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଆଜିମାବଦ ଅଞ୍ଚଳରେ କେତେ ଯୁବକ ଅଛନ୍ତି ଆପଣଙ୍କୁ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି? ହଁ, ଅଛନ୍ତି ତ ବହୁତ 100ରୁ 200 ହେବେ, କିନ୍ତୁ ବାକି ମୋର ତ ଏମାନେ ସବୁ ପିଲାମାନେ ଅଛନ୍ତି। ଆମେ ମିଶିକି 10ରୁ 15 ଜଣ ଏଠି ପାଳନ କରୁଛୁ। ୟା ପରେ ଷ୍ଟେସନରେ ଗରିବ ଲୋକମାନଙ୍କୁ ଖାଇବାକୁ ଦେବୁ, ଆଉ ଯେଉଁମାନେ ବି, ଏଇଟା ତ ଆମର ଗୋଟେ ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟ ତ ଯେଉଁମାନେ ଆସିବେ ଆଜି ବି ସେମାନଙ୍କ ପାଇଁ ବି ଆମେ କିଛି ଖାଇବାର ରଖିଛୁ, ମିଠା ପୁଡ଼ିଆ ଅଲଗା ଖାଇବା ସମସ୍ତଙ୍କ ପାଇଁ ରଖିଛୁ, ଏମିତି ଯାହା ଉଦ୍ୟମ ଛୋଟମୋଟ କରି ଚଲେଇଛୁ ଆଉ। ତେବେ ଯାହା ପ୍ରତିକ୍ରିୟା ଦେଉଥିଲେ କି ସେମାନେ ଆଜିକା ଦିନରେ ଯେଉଁ ଛୋଟ ବଡ଼ ଯେଉଁ ଭାଇ ଭଉଣୀ ଅଛନ୍ତି ତାଙ୍କୁ ବିନା ମୂଲ୍ୟରେ ଯେଉଁ ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବେ, ତେବେ ଏଇ ଯେଉଁ ଖାଇବା ଦେଉଛନ୍ତି କେତେ ଦିନ ଧରିକି ଦେଉଛନ୍ତି ଆପଣ? କେତେ ପିଲା ଏଇ ଯେଉଁ ଯୁବକ ଆ ଭିତରେ ଅଛନ୍ତି? ଆମର ସପ୍ତାହର ଆମେ 3ରୁ 4ଥର ଆମେ ହେଉଛି ଖାଇବାଟା ଆମେ ଦେଉ, କାହିଁକିନା ଗରିବ ଲୋକଙ୍କୁ ଜଣେ ସହାୟକ ପାଇଁ ଆମେ ଯେତିକି ଖାଇବା ଅଛି ଆମର ହେଉଛନ୍ତି, ଯାହା ବି ହେଲେ ବି ଆମେ ହେଉଛନ୍ତି ଆମର ଯାହା ବି ଅଛି ଆମେ ଦେଇଥାଉ। ଏଇଟା କମ୍ ସେ କମ୍ ଆମର ହୋଟେଲ ହେଉଛନ୍ତି ଆମ ମାଲିକ, ଆମର ହୋଟେଲଟା କରିବାଠୁ ଆମର ମାଲିକ ଦେଉଛନ୍ତି, ଆମ ମାଲିକର ଯେତିକି ବି କରିକି କେଉଁ ଲୋକମାନଙ୍କୁ ଖାଇବା ଦିଅନ୍ତି ଆମର ଯେଉଁ ଗରିବ ଲୋକ ଯେଉଁ ଏଠି ଆମର ଷ୍ଟେସନରେ ଶୋଉଛନ୍ତି ଗରିବ ଲୋକମାନଙ୍କୁ ଆମେ ସେଇମାନଙ୍କୁ ଖାଇବାଟା ଦେଉ। ଆମେ ଯାହା ହେଲେ ବି ଆମର ମାଲିକ ଦେବା ପାଇଁ କିଛି ମୂଲ୍ୟ ନିଅନ୍ତି ନା ବିନା ମୂଲ୍ୟ? ନାଇଁ ନାଇଁ, ଆମେ ମୂଲ୍ୟ କିଛି ନେଉ ନା, ଆମେ ଡାଇରେକ୍ଟ ସିଧା ନେବୁ, ପୁଡ଼ିଆ ଧରେଇଦେବୁ ଆମର ଯେଉଁଟା ହେଉଛନ୍ତି ଡାଲମା ଭାତ ଖଟା ଯାହା ବି ହେଲେ ବି ଆମେ ହେଉଛନ୍ତି ଆମ ମାଲିକ ଯାହା ବି ଦିଅନ୍ତି ଆମେ ସେଇଟା ନେଇକି ଆମେ ଦେଉ। ଆମ ତେବେ ଯାହା ପ୍ରତିକ୍ରିୟା ରଖୁଥିଲେ ବିନା ମୂଲ୍ୟରେ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତି, ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ତେବେ ଆଜି ଯେଉଁଭଳିଆ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ଯେଉଁ ସାମାଜିକ କର୍ମୀ ଆପଣଙ୍କ କାମ କରନ୍ତି, ତେବେ ଏଇ ଯେଉଁ ଆପଣଙ୍କ ଏଇ ଯେଉଁ କାମକୁ କେତେ ଗ୍ରହଣ କରନ୍ତି ସାଧାରଣ ଲୋକମାନେ ବା ଯେଉଁ ଅସହାୟ ଲୋକମାନେ? ବହୁତ କରି ବହୁତ ଆମକୁ ପ୍ରଶଂସା ବି କରନ୍ତି, ବଟ୍ ଆମେ କୌଣସି ଆମ ନିଜ ପକେଟ୍ ହିନ୍ଦୁ ଆମେ କୌଣସି ଅନୁଷ୍ଠାନ କି ଆମକୁ ସହାୟ କରେନି, ବଟ୍ ଆମେ ଯାହା ବି ଆମ ୟଙ୍ଗ ଜେନେରେସନ୍ ଆମେ ଯାହା ବି କରୁଛେ ନିଜ ଇନକମ୍ରୁ କରୁଛେ, ଆମେ ଇନକମ୍ ଯାହା ବି ଆମ ପେଟ ଆମେ ନିଜ ପେଟ ପୋଷୁଛେ, ଆମ ବଳକା ଟଙ୍କା ବା ବଳକା ପଇସା ଯେତିକି ରହିଲା ଆମେ ଦୁଃଖୀ ରଙ୍କୀମାନଙ୍କୁ ଆମେ ପ୍ରଦାନ କରୁ, ମାତ୍ର ଖାଇବାରେ ବହୁତ ପଇସା ଖର୍ଚ୍ଚ। ବାକି ଆପଣ ଦେଖନ୍ତୁ ୟୁଏସ୍ ଗଲା, ୟୁଏସ୍ ବି ଆମେ ବହୁତ ପଇସା ଖର୍ଚ୍ଚ କରିଥିଲୁ, ଖାଇବାଠୁ ରୋଷେଇଠୁ ବହୁତ କିଛି ଆମେ ସ୍ପେଣ୍ଡ କରୁ, ତାଙ୍କ ପାଇଁ ସ୍ପେଣ୍ଡ କରୁଛୁ। ମେ ବି ଏଇ କମଳ ହଉ, ଶୀତଦିନ କମଳ ହଉ ବା ଖାଇବା ବହୁତ ଜିନିଷ ଆମେ ଏଇ ଆମ ସେଣ୍ଟରରୁ ଅସ୍ମିତା ବିରିୟାନୀ ସେଣ୍ଟରରୁ ଯାଏ, ହେଲା, ବହୁତ କିଛି ଲୋକମାନେ ହେଲ୍ପ ବି ପାଆନ୍ତି। ବେସିକାଲି ଆମର ସବୁଦିନ ସବୁ ପ୍ରାୟ ହୋଟେଲରେ ସରିଗଲା ପରେ ଫିଙ୍ଗି ଦିଆଯାଏ, ବଟ୍ ଆମ ହୋଟେଲରେ ସେମିତି ସିଷ୍ଟମ୍ ନଥାଏ, ଆମ ହୋଟେଲରେ ସବୁ ସରିଗଲା ପରେ ରୁହେ, ଯେଉଁ ବଳକା ଖାଦ୍ୟରୁ ଆମେ ନ ଫୋପାଡ଼ି ଲୋକମାନଙ୍କୁ ଡୋନେଟ୍ କରିଥାଉ। ଆଜି ସ୍ୱାଧୀନତା ଦିବସରେ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, କେଉଁଠି କେଉଁଠି ଅସହାୟ ଲୋକଙ୍କୁ ଖାଦ୍ୟ ଦେବେ? ଆଜି ପ୍ଲାନିଂ ଅଛି, 3 ଜାଗା ପ୍ଲାନିଂ ଅଛି। ପ୍ରଥମତଃ ହେଉଛି ଆମର ଏଫ୍ଏମ୍ କଲେଜ ରୋଡ଼ ହେବ, ଦ୍ୱିତୀୟତଃ ଆମର ହେଉଛି ଷ୍ଟେସନ୍ ଛକରେ ହେବ, ତୃତୀୟତଃ ଆମର ବସ୍ଷ୍ଟାଣ୍ଡ ହେବ, ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ଆମର ଖାଦ୍ୟ ବ୍ୟବସ୍ଥା ରହିଛି। ତେବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ଥିଲେ ଆଜିମାବାଦ ଅଞ୍ଚଳର କିଛି ଯୁବକମାନେ ଥିଲେ, ଯେଉଁମାନେ କି ନିଜ ପକେଟ୍ରୁ ଟଙ୍କା ଖର୍ଚ୍ଚ କରିକି ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତି ଏବଂ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ସେମାନେ, ଆଉ ଏହି ଅବସରରେ ବିଶେଷ ଭାବରେ ଯେଉଁ ଗରିବ ଅସହାୟ ଲୋକମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ପ୍ରଦାନ କରିବେ ବୋଲି ଯାହା ଆଜି ସେମାନେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଆଜିକାର ଯେଉଁ ସ୍ୱାଧୀନତା ଦିବସ ଏହା ଯେଉଁ ରହିଛି, ପୁରଠୁ ପଲ୍ଲୀ ଆରମ୍ଭ କରିକି ଦିଲ୍ଲୀରୁ ଆରମ୍ଭ କରିକି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖୁସିରେ ପାଳନ କରୁଛନ୍ତି, କାରଣ ଆଜିକା ଦିନରେ ହିଁ ଯେଉଁ ଭାରତ ସ୍ୱାଧୀନ ହୋଇଥିଲା ଏବଂ ଆମର ପ୍ରତ୍ୟେକଟି ଦେଶର ନାଗରିକମାନେ ଆଜିକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜଣାଇ ତାପସ କଥା ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।